ବାହାଘରର 1.5 ବର୍ଷ ପରେ କିଏ ଆସି ମତେ ସରପ୍ରାଇଜ ଦେଲା ଦେଖନ୍ତୁ। ଇଏ ହଉଛି ମୋ ସାଙ୍ଗ ନୁହଁ ତ ଭଉଣୀଠୁ ଅଧିକା। ଆମର ଗ୍ରାଜୁଏସନ ଗୋଟିଏ କଲେଜ ଥିଲା, ହେଲେ ଡିପାର୍ଟମେଣ୍ଟ ଅଲଗା। ସେବେଠୁ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଯେମିତି ବିଫୋର ବାର୍ଥରେ ବ୍ଲଡ ରିଲେସନ କିଛି ଥିଲା। ଫାଇନାଲି 1.5 ବର୍ଷ ପରେ ମତେ ଦେଖିବା ପାଇଁ ମୋ ଶାଶୁ ଘରକୁ ଆସିଲା। ମୁଁ ବହୁତ ଏକ୍ସାଇଟେଡ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ତା ପାଇଁ କଣ ସବୁ ରୋଷେଇ କରୁଛି। ଫାଷ୍ଟ ମୁଁ ମିଠା ଡାଲିର ପ୍ରିପେୟାର କରୁଛି। ସେଥିପାଇଁ ମୁଁ 300 ଗ୍ରାମ ହରଡ଼ ଡାଲିକୁ ଭଲରେ ଧୋଇ ପ୍ରେସର କୁକରରେ ଲୁଣ, ହଳଦୀ, ପାନ ମଧୁରୀ, ଅଳ୍ପ ଗୁଡ଼, ଅଳ୍ପ ହିଙ୍ଗୁ ପକେଇ 2ଟି ସିଟି ଦବା ଯାଏ ଗ୍ୟାସରେ ବସେଇ ଦେଲି। 2ଟା ସିଟି ପରେ ଡାଲି ମୋର ଭଲରେ ସିଝି ଯାଇଛି। ଯେହେତୁ ମୁଁ ମିଠା ଡାଲିର ପ୍ରିପେୟାର କରୁଛି ସେଥିପାଇଁ କେବଳ ଜିରାରେ ହିଁ ଛୁଙ୍କ ଦେବି। ଡାଲି ଛୁଙ୍କ ଦେଲା ପରେ ଲାଷ୍ଟକୁ ମୁଁ ଅଳ୍ପ ଗୁଆ ଘିଅ ପକେଇଦେବି। ଏବେ ମୋର ମିଠା ଡାଲି ରେଡି। ତାପରେ ମୁଁ ଜିରା ରାଇସର ପ୍ରିପେୟାର କରୁଛି। ସେଥିପାଇଁ ବାସୁମତୀ ବିରିୟାନୀ ଚାଉଳ 700 ଗ୍ରାମ ନେଇଛି। ତାକୁ ଭଲରେ ଧୋଇ ଗ୍ୟାସରେ ବସେଇ ଦେଇଛି। ଭାତ ହେଇ ଆସିଲାଣି। ଆଉ ଭାତ ହବା ଭିତରେ ମୁଁ ଏପଟେ ପ୍ୟାନ୍ ଗରମ କରି ଅଳ୍ପ ଟିକେ ତେଲ ପକେଇ ଜିରା ଫୁଟେଇ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରି ନେଇଛି। ଏବେ ମୁଁ ଭାତକୁ ଛାଣି ତା ଉପରେ ଡ୍ରାଏ ଫ୍ରୁଟ୍ସ ଆଉ ଜିରା ଫୁଟାକୁ ପକେଇ 1 ସ୍ପୁନ ଗୁଆ ଘିଅ ଦେଇ ଭଲରେ ମିକ୍ସ କରି ଦେଇଛି। ତାପରେ ମୁଁ ଶାଗ ବଡିର ପ୍ରିପେୟାର କରୁଛି, କାହିଁକି ନା ମୋ ସାଙ୍ଗର ଶାଗ ହଉଛି ବହୁତ ଫେଭରେଟ। फाइनाली मोर ए रोषे सरीगला। इटा जीरा राइस, आलू चोखा, मिठा डाली, शाग बड़ी भजा, पापड़। एबे चलियो हम मिसिकी लंच करिया पाए कि। एबे मो सांगर विदाई टाइम आसीगला। सी भी सजा हो गला, मु भी ता सहित सजा टिके हो गली। तापरे आमे टिके फोटो उठा उठी वीडियो करा करी हो गलु। फाइनली एबे से बाहरी पड़ला जीवा पाए कि। जदि मो वीडियोटी भल लगी लाइक शेयर और मो चैनल को सब्सक्राइब करिया को जमा ही भूलिबेनी। रहली जय जगन्नाथ।